ଯାହାଠୁ 10 ଟଙ୍କା ଆଦାୟ କରନ୍ତି, ଯାହାଠୁ 20 ଟଙ୍କା ଆଦାୟ କରନ୍ତି, ଯାହାଠୁ 50 ଟଙ୍କା ଆଦାୟ କରନ୍ତି, ଆଉ ସେମାନେ ଗୋଟେ ଜାଗାରେ କରିକି ଆମକୁ ବାଇବଲ ଦିଅନ୍ତି। ବାଇବଲ ଏମିତି ଭାବରେ ଆସେନାହିଁ ଯେ ଖାମଖିଆଲି ଆସେ ନାହିଁ। ଏମିତିକା ଲୋକମାନେ ଅଛନ୍ତି, ଯେଉଁ ଲୋକମାନଙ୍କର ମେଡ଼ିକାଲ କେସ୍ ଯିବାର ଥିଲା, ଯେଉଁ ଲୋକମାନଙ୍କର ଅପରେସନ୍ ହେବାର ଥିଲା, ସେମାନଙ୍କ ପାଇଁ ଯେଉଁ ପଇସା ରଖିଥିବେ ସେ ପଇସାକୁ ଭାଗ କରିକି ବାଇବଲ ପାଇଁ ଦିଅନ୍ତି। କେତେ ଜଣଙ୍କର ପର୍ବପର୍ବାଣି ପାଳନ କରିବାର ଅଛି, ଆମେ ଯଦି ଯାଇ ସେମାନଙ୍କ ପାଖରେ ପହଞ୍ଚିଲୁ, ସେମାନେ କହିଲେ ଆଜ୍ଞା ଆମେ ଆସନ୍ତା ଥରକୁ ଆମେ ପୋଷାକ କିଣିବୁ, ନୂଆ ଡ୍ରେସ୍ କିଣିବୁ, ଆଉ ଏଥର ତୁମେ ବାଇବଲ କିଣନ୍ତୁ। ଆମର ଜଣେ 74 ବର୍ଷର ବୁଢ଼ାକୁ ଆମେ କହିଲୁ ଯେ ଆମକୁ କେତେ ବାଇବଲ ଦରକାର। ସେ ଲୋକର ବେକ ଅପରେସନ୍ ହେବାର ଥିଲା, ଆଉ ସେ ବେକ ଅପରେସନ୍ ପାଇଁ ତା'ର ପଇସା ରଖା ହେଇଥିଲା କେତେ। ସେ କହିଲା ଏ ପଇସା ନେଇକି ଆଉ ପ୍ରଥମେ ବାଇବଲ କିଣ, ତାପରେ ମୁଁ ଆଉ ଥରେ ପଇସା ରଖିକି ଆଉ ଅପରେସନ୍ ପାଇଁ ଯିବି। ଏମିତି ଭାବରେ ପଇସା ଆସେ। ଆଉ ପଇସା ଆସେ ବିଭିନ୍ନ ପ୍ରକାର କ୍ଷେତ୍ରରେ, ଆଉ ଭିନ୍ନ ଭିନ୍ନ ମାତ୍ରାରେ ଭିନ୍ନ ଭିନ୍ନ ଲୋକମାନେ ଆଉ ସେମାନେ ଦାନ ଦିଅନ୍ତି। ଏମିତି ବି ଦିନିକିଆ ମଜୁରୀ କରୁଥିବା ଲୋକମାନେ ସେମାନଙ୍କର ଦାନ ଦିଅନ୍ତି, ଦଶମାଂଶ ଦିଅନ୍ତି, ସେଠୁ ପଇସା ଆସିକି ବାଇବଲ। ଏମିତି ଖାମଖିଆଲି ଭାବରେ ପଇସା ଆସେନି, ତେଣୁ ଆଉ ସେମାନେ ଚାହାନ୍ତି କି ଯେଉଁ ଲୋକମାନଙ୍କ ପାଖରେ ବାଇବଲ ନାହିଁ, ବିଶେଷ କରି ସେମାନେ ଆମକୁ କୁହନ୍ତି କି ଯେଉଁ ଲୋକମାନେ କିଣିପାରୁନାହାନ୍ତି ସେମାନଙ୍କୁ ବାଇବଲ ଦିଅ। ଆମେ ତ କିଣିପାରିବା, ସମସ୍ତେ ଆମେ କିଣିପାରିବା, 230 ଟଙ୍କା ବେଶୀ ବଡ଼ ବିଷୟ ନାହିଁ। ଆମେ ତ ଆମେ ମୋବାଇଲ ଗୁଡ଼ା ଯଦି କିଣିବା ବୋଲେ 10,000-15,000 ଟଙ୍କାର ମୋବାଇଲ ବି କିଣିପାରୁ, ବାଇବଲ ଆମେ କିଣିପାରୁନୁ। ଆମେ ଡ୍ରେସ୍ ବି କିଣୁଛୁ, ସୁନା ବି କିଣୁଛୁ, କିନ୍ତୁ ଯେକୌଣସି ମାଧ୍ୟମରେ ଆମ ପାଖରେ ବାଇବଲ ନାହିଁ। କିଏ ଗୋଟେ ଆମ ପାଇଁ ଗୋଟେ ବୋଝଗ୍ରସ୍ତ ହେଇଛି, ବାଇବଲ ଦେଇଛି, ତେଣୁ ସେମାନେ ଚାହାନ୍ତି କି ଯେ ଆମେ ଯେତେବେଳେ ଆଣିକି ଦଉଛୁ ଯେ ଆମେ ପ୍ରକୃତରେ ଆଣିକି ପହଞ୍ଚେଇଲୁ କି ନାହିଁ। କେଉଁ ଗାଁ ଏଇଟା? ଏ ଗାଁକୁ, ଏ ଗାଁ ନାଁ ଲେଖିବୁ ଆମେ ଆଉ କହିବୁ କି ନାହିଁ ଆମେ ଏ ଗାଁରେ ଆସି 500 ବାଇବଲ ଦେଇଦେଲୁ କି 1000 ବାଇବଲ ଦେଇଦେଲୁ। ଆମେ 1000 ବାଇବଲ ଦେଇନଥିଲୁ, ବେଶୀ ହେଲେ 50-60 ବାଇବଲ ଦେଲୁ, 1000 ବାଇବଲ ଦେଲୁ ବୋଲି ଲେଖିବୁ। 1000 ବାଇବଲ ଯଦି ଆମେ ଦେଲୁ ଲେଖିବୁ, ତାହେଲେ 230,000 ଆମ ପକେଟକୁ ଆସିବ। ସେମାନେ ଚାହାନ୍ତି କି ଯେ ତମେ ଯେତେବେଳେ ଯାଉଛ ପ୍ରକୃତରେ ଦେଲ କି ନା ଆମକୁ ଜଣାଅ। ଆମେ ଯଦି ଯେକୌଣସି ଭୁଲ କରିବୁ ତାହେଲେ ଆମେ କେବେ ବି ପ୍ରଭୁଙ୍କ ଉପସ୍ଥିତିରୁ ଲୁଚି ପାରିବୁନି। ଆମେ ଯଦି 230,000 ନେଲୁ ତାହେଲେ ଆମେ ତ ନେଇଯିବୁ, କିନ୍ତୁ ଆମର ପିଲାମାନଙ୍କୁ ଭୋଗିବାକୁ ପଡ଼ିବ, ଆମ ପରିବାର ଲୋକଙ୍କୁ ଭୋଗିବାକୁ ପଡ଼ିବ, ସବୁ ବିଷୟ ଗଣନା କରାଯାଏ। ସେଥିପାଇଁ ଲେଖାଯାଏ ଶେଷ ସମୟରେ ଯେତେବେଳେ ବିଚାରିତ ହେବା ସେତେବେଳେ ସମସ୍ତଙ୍କର ପୁସ୍ତକ ଖୋଲାଯିବ। ଆଜି ଆମେ କ'ଣ କରିଛୁ, କାଲିକି କ'ଣ କରୁଛୁ, କିମ୍ବା ଗତକାଲି କ'ଣ କରିଛୁ, ସବୁ ବିଷୟ ଲେଖାଯାଏ, କ'ଣ କହିଛୁ, କ'ଣ କାମ କରିଛୁ, ସବୁ ବିଷୟ ଖୋଲାଯିବ ଶେଷ ସମୟରେ। ଆଉ ଗୋଟେ ବିଷୟ ହେଲା ଯେ ଆମମାନେ ବର୍ତ୍ତମାନ ଶେଷ ସମୟରେ ଅଛୁ, ଯଦି ସୁବିଧା ହେବ ଆଉ ଆମମାନେ ଅନ୍ୟ ଦିନମାନଙ୍କରେ ଫିଲ୍ମ ଦେଖିବା ଶେଷ ସମୟ ଉପରେ। ବର୍ତ୍ତମାନ ଯେଉଁ ସବୁ ପରିସ୍ଥିତି ଚାଲିଛି ଆମମାନେ ଶେଷ ସମୟରେ ଅଛୁ, ଶେଷ ସମୟ ପୂର୍ବରୁ ହୁଏତ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟକୁ ହାତରେ ଦେଉଛନ୍ତି। ଏଇଟା ନାହିଁ ଯେ ଆମେ ନେଇକି ଘରେ ରଖିଦେବା, ମୁଣ୍ଡ ତଳେ ରଖିବା, ଆରାମରେ ଗୋଟେ ଫ୍ରିରେ ମିଳୁଛି ନେଇଯିବା, କାମ ଏହାର ଗଣତି ମଧ୍ୟ ଆମକୁ ଦେବାକୁ ପଡ଼ିବ। ଶେଷ ସମୟରେ ଯଦି ଆମେ ବାଇବଲ ପାଇଛୁ, କିଏ ଗୋଟେ ପଇସା ଦେଇଛି, କିଏ ଗୋଟେ କଷ୍ଟ ଉଠେଇଛି ତା ପାଇଁ ବୋଲି, ଯଦି ସେ ବାଇବଲକୁ ନେଇକି ଆମେ ଯଦି ତାକୁ ଅପବ୍ୟବହାର କରିଛୁ, ତାହେଲେ ଶେଷ ଦିନମାନଙ୍କରେ, ଶେଷ ଦିନମାନଙ୍କରେ ଆମେ ପହଞ୍ଚିଛୁ, କେତେବେଳେ ଯୀଶୁ ଆସିବେ ଆମେ ଜାଣିନୁ। ତେଣୁ ଯେତେବେଳେ ଆପଣମାନେ ନେଉଥିବେ ସବୁ ବିଷୟକୁ ଗଣେଇବେ, ସେମାନେ ବି ଗାଁରେ ଆସିକି କେତେଟା ବାଇବଲ ଦିଆହେଲା, ସେଥିପାଇଁ ବୋଲି ଆମମାନଙ୍କର ଫଟୋ ଉଠିବ ନହେଲେ ଭିଡ଼ିଓ ଉଠାଯିବ। ତେଣୁ ମୁଁ ଚାହିଁବି କି ଆପଣମାନେ ଯଦି ଲାଇନ୍ କରିକି ଠିଆ ହେବେ ମୁଁ ଯେମିତି ଦେଇପାରିବି, ନହେଲେ ଯେତେବେଳେ ମୁଁ ଦେଉଥିବି ସାଙ୍ଗେ ସାଙ୍ଗେ ଆପଣ ପଛପଟେ ପଳାନ୍ତୁ, ତା ପଛ ଲୋକ ଆଗକୁ ପଳେଇ ଆସନ୍ତୁ, ମୋତେ ଦେବା ପାଇଁ ବି ସୁବିଧା, ଆମେ ସେସବୁ କାମ କରିବୁ। ତେଣୁ ମୁଁ ଦେବାର ଆରମ୍ଭ କରିବି, ତାପରେ ଆମେ ସବୁ ଟିକେ ସାହାଯ୍ୟ କରିବେ, ମୁଁ ଦେଇ ଚାଲି ଆପଣ କୋଉଠି କଲେ?